କିନ୍ତୁ ଅସ୍ମିତା କଥା କହି ଆସିଥିବା ସରକାର କ'ଣ ପଦକ୍ଷେପ ନେଲେ? କାହିଁ କାର୍ଯ୍ୟକ୍ରମ କାହିଁ? ଆଜି ବି ତ ତାହା ପରିଲକ୍ଷିତ ହେଉଛି। ଆଜି ବି ସେ କାର୍ଯ୍ୟକ୍ରମ କିଛି ଜଣା ପଡୁନାହିଁ। ତେଣୁ ବାହାର ଠିକାଦାରଙ୍କ ଦ୍ୱାରା ଯେଉଁ ନିର୍ଣ୍ଣାୟକ ଭୂମିକା ନିଆଯାଉଛି ଏବଂ ବାହାର ଅଫିସରମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚିତ ଅସ୍ମିତା କହି ସରକାରକୁ ଆସିଥିବା ସରକାର ଏଥିପ୍ରତି ଗୁରୁତ୍ୱ ଦେବେ ଏବଂ ଯତ୍ନବାନ ମଧ୍ୟ ହେବେ। ସରକାର ଯେଉଁ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିଣିକି ଆସିଥିଲେ, ତା ମଧ୍ୟରୁ ଗୋଟେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ହିତାଧିକାରୀ ଅଛନ୍ତି, ଭତ୍ତା ପାଇବା କଥା, ଭିନ୍ନକ୍ଷମ, ବିଧବା, ଦିବ୍ୟାଙ୍ଗ ଏବଂ ଯେଉଁମାନେ ବରିଷ୍ଠ ପେନ୍ସନ୍ ହିତାଧିକାରୀ। କିନ୍ତୁ ଯେତେବେଳେ ନିର୍ବାଚନ ଜିଣି ସାରି ସରକାରକୁ କ୍ଷମତାକୁ ଆସିଗଲେ, ସାଙ୍ଗେ ସାଙ୍ଗେ ମତ ପରିବର୍ତ୍ତନ କରି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3500 ଭତ୍ତା ପ୍ରଦାନ କରିବା କଥା ଘୋଷଣା କରିସାରିଲା ପରେ 60 ବର୍ଷରୁ 80 ବର୍ଷଙ୍କ ପାଇଁ ଯେଉଁ ବ୍ୟବସ୍ଥା ଥିଲା 3000 ଟଙ୍କା ଭତ୍ତା, ସେଟା କେବେ? ଏ ବାବଦରେ ଆଜି ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା ଏବଂ ସରକାର ସେଥିରେ ଏକମତ ନୁହନ୍ତି। ତ ଦବା, ଏଇ ଯେଉଁ ଦବା ବୋଲି ଯେଉଁ ପ୍ରୟାସ ଚାଲିଛି, ଏଟା ସରକାରକୁ ବଞ୍ଚେଇବାର ପ୍ରୟାସ। ଆମେ ଯେଉଁ ପ୍ରସ୍ତାବ ଆଜି ଆଣିଛୁ, ଏଟା ସାଧାରଣ ଲୋକଙ୍କର ସ୍ୱରକୁ ଆଣିଛୁ ଏବଂ ସାଧାରଣ ଲୋକଙ୍କୁ ବଞ୍ଚେଇବାର ଉଦ୍ୟମ ଜାରି ରଖିଛୁ ବିରୋଧୀ ଦଳ ହିସାବରେ। ତେଣୁ ଏଠି ପେଟପାଟଣାର କଥା ବହୁ ଜାଗାରେ ପରିଲକ୍ଷିତ ହେଉଛି। ସମୟ ଉପଯୋଗୀ ଅନୁଯାୟୀ ଠିକ୍ ସମୟରେ ହିତାଧିକାରୀମାନେ ଭତ୍ତା ପାଇପାରୁନାହାନ୍ତି। ବହୁ ଜାଗାରେ ଆଜି ଦିନରେ ସାରା ଓଡ଼ିଶାରେ ଏ ସମସ୍ୟା ରହିଛି। 80 ବର୍ଷୀୟ ଲୋକ ଭତ୍ତା ନ ପାଇପାରି ବଞ୍ଚିତ ଅଛନ୍ତି। ସେ କୋଉଠୁ ଆସିଲେ? କ'ଣ ସ୍ୱଚ୍ଛତା ଅଛି? ଏ ବାବଦରେ ବି ସରକାର ଗୃହରେ ବିବୃତି ରଖିବାର ଆବଶ୍ୟକତା ରହିଛି। ଯଦି ଭତ୍ତା ବହୁ ପୂର୍ବରୁ ପ୍ରଦାନ କରାଯାଇଛି, ତେବେ 80 ବର୍ଷ ଲୋକ କୋଉଠୁ ଆସିବେ? 60 ବର୍ଷରୁ ତ ଭତ୍ତା ନେବା ପାଇଁ ବ୍ୟବସ୍ଥା ଅଛି। ତ 20 ବର୍ଷ ଅତିକ୍ରାନ୍ତ କରିସାରିଲେ ମଧ୍ୟ ଆଜିକା ଦିନରେ କ'ଣ ଓଡ଼ିଶାରେ ଅଛନ୍ତି ଲୋକ 80 ବର୍ଷ ହେଇଗଲାଣି, ସେ ଭତ୍ତା ପାଇପାରୁନାହାନ୍ତି? ତେଣୁ ବିଭିନ୍ନ ପ୍ରସଙ୍ଗ ଅଛି। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ 80%ରୁ ଅଧିକ କହିଲା ବେଳକୁ ସେ ଲୋକ କେତେ କେତେ ଜଣ ସେମିତି ଭତ୍ତା ପାଇବେ? 80 ବର୍ଷରୁ ଅଧିକ ଲୋକ ଯିଏ ଅଛନ୍ତି, ସେ ପରିମାଣ ସଂଖ୍ୟା କେତେ? ତେଣୁ ଗୋଟେ ସମାନତା ଆଣିବା ଦରକାର ଅଛି ଏବଂ ଯେଉଁମାନେ ପ୍ରକୃତରେ ଭତ୍ତା ଉପରେ ନିର୍ଭର କରିଛନ୍ତି ବା ଭତ୍ତା ପାଉଛନ୍ତି, ସେମାନଙ୍କୁ ସମାନତା ହିସାବରେ ଭତ୍ତା ପ୍ରଦାନ କରିବାର ଆବଶ୍ୟକତା ରହିଛି। ତ ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରି ଆମେ ଆଜି ମୁଲତବୀ ପ୍ରସ୍ତାବ ଆଣିଥିଲୁ ଏବଂ ସରକାରଙ୍କୁ ସଚେତନ କରେଇଲୁ ଯେ କେବଳ ଗୃହରେ ବସି କହିଦେବାଟା ସହଜ, ତାକୁ କାମରେ କରିବା ବହୁତ କଷ୍ଟ। ଡବଲ ଇଞ୍ଜିନ୍ ସରକାର ଅଛି। ଡବଲ ଇଞ୍ଜିନ୍ ସରକାରରେ କୌଣସି କାମ ଆମକୁ ଅଟକିବା କଥା ନୁହେଁ, ଯେହେତୁ କେନ୍ଦ୍ରରେ ସରକାର ଏବଂ ରାଜ୍ୟରେ ସରକାର। ତ ଯାହା ଚାହିଁବେ ସେମାନେ ତାକୁ ବିଲ୍ରେ ଗୃହୀତ କରିକି ପାସ୍ କରି କରିପାରିବେ। ତେଣୁ ଆଜି ପର୍ଯ୍ୟନ୍ତ ସେ ଯେହେତୁ ଏ କଥା ଘୋଷଣା କରିଛନ୍ତି କିନ୍ତୁ କାର୍ଯ୍ୟରେ ପରିଣତ କରିନାହାନ୍ତି, ସେ ବାବଦରେ ଆମେ ଆଜି ଗୃହରେ ମୁଲତବୀ ପ୍ରସ୍ତାବ ଆଣିଛୁ ଏବଂ ତାଙ୍କୁ ସଚେତନ ମଧ୍ୟ କରାଇଛୁ। ଅଣଓଡ଼ିଆ ଠିକାଦାରମାନଙ୍କର ରାଜ। ଦେଖନ୍ତୁ, ଇଏ ତ ଗୋଟେ ପରମ୍ପରା 24 ବର୍ଷ ପୂର୍ବରୁ ଚାଲିଥିଲା। 24 ବର୍ଷ ଭିତରେ ଯାହା ଚାଲିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି ଓଡ଼ିଶା ଲୋକଙ୍କର କୌଣସି ସ୍ଥାନ ନଥିଲା। ଯାହା ଚାହୁଁଥିଲେ ବାହାର ରାଜ୍ୟରୁ ଠିକାଦାରମାନେ ଆସି ଏଠି କାର୍ଯ୍ୟକ୍ରମ କରିବା ଠାରୁ ଆରମ୍ଭ କରି ବାହାର ରାଜ୍ୟର ସମସ୍ତ କାର୍ଯ୍ୟକ୍ରମ ଅଫିସରମାନଙ୍କ ଦ୍ୱାରା ଏଠି ସ୍ଥିରୀକୃତ କରାଯାଉଥିଲା। କିନ୍ତୁ ଅସ୍ମିତା କଥା କହି ଆସିଥିବା ସରକାର କ'ଣ ପଦକ୍ଷେପ ନେଲେ? କାହିଁ କାର୍ଯ୍ୟକ୍ରମ କାହିଁ? ଆଜି ବି ତ ତାହା ପରିଲକ୍ଷିତ ହେଉଛି। ଆଜି ବି ସେ କାର୍ଯ୍ୟକ୍ରମ କିଛି ଜଣା ପଡୁନାହିଁ। ତେଣୁ ବାହାର ଠିକାଦାରଙ୍କ ଦ୍ୱାରା ଯେଉଁ ନିର୍ଣ୍ଣାୟକ ଭୂମିକା ନିଆଯାଉଛି ଏବଂ ବାହାର ଅଫିସରମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚିତ ଅସ୍ମିତା କହି ସରକାରକୁ ଆସିଥିବା ସରକାର ଏଥିପ୍ରତି ଗୁରୁତ୍ୱ ଦେବେ ଏବଂ ଯତ୍ନବାନ ମଧ୍ୟ ହେବେ।